ଉପନିର୍ବାଚନ ମଇଦାନରେ ଏବେ ସବୁଠି ବିଜୁ ଜନତା ଦଳର ନେତା ଓ ବିଧାୟକମାନେ ଅବନ୍ତୀ ଦାସଙ୍କ ପାଇଁ ଭୋଟ୍ ମାଗୁଛନ୍ତି। ସିଧାସଳଖ ଆମ ସହିତ ଅମର ଶତପଥୀ ଯୋଡ଼ି ହେଇଛନ୍ତି। ଅମର ଶତପଥୀଙ୍କର ପ୍ରତିକ୍ରିୟା ନେବା କେମିତି ପ୍ରଚାର ମଇଦାନରେ ମୁଁ ଲକ୍ଷ୍ୟ କରୁଛି ଲୋକଙ୍କର ଯେଉଁ ଉତ୍ସାହ ଆଗ୍ରହ ଆମ ପ୍ରାର୍ଥୀ ଅବନ୍ତୀ ଦାସ ବୁଲୁଛନ୍ତି ସେ ପ୍ରମାଣ କରୁଛି। ନବୀନ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗାଁରେ ପହଞ୍ଚିଛି ଲୋକଙ୍କ ପାଖରେ ପହଞ୍ଚି ଲୋକାଭିମୁଖୀ କାର୍ଯ୍ୟକ୍ରମ ସେଥିପାଇଁ ଇଏ ନିର୍ବାଚନ ମତାମତରେ ପ୍ରତିଫଳିତ ହେବ ଏବଂ ଏଠି ଯାହା ବିପୁଳ ବିଜୟର ସମ୍ଭାବନା ଜଳ ଜଳ ହେଇ ଦେଖାଯାଉଛି। ଅମରବାବୁ ରାଜୁ ଦାସ ବିଜେଡି ବିଦ୍ରୋହୀ ଭାବରେ ବୁଲିଲା ପରେ ଲୋକେ କହୁଛନ୍ତି ଆଉ ଅବନ୍ତୀ ନା ବିଜୁ ଜନତା ଦଳର ନେତା କର୍ମୀ ନେଉନାହାନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ନାଁରେ କେବଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆମର ପ୍ରାର୍ଥୀ ହେଲେ ଅବନ୍ତୀ ଦାସ ଲୋକଙ୍କ ମନରୁ ସେ ଉଭେଇ ଯିବ ଅନ୍ୟ କଥା। ଧୀରେ ଧୀରେ ଆହୁରି ଅଧିକ ଦୃଢ଼ୀକରଣ ହେବ ଅଧିକ କନସଲ୍ଟେସନ ହେବ। ବଡ କଥା ହଉଛି ବିଜେଡି ଭୋଟ ମାଗିବା ସହିତ ଧାମନଗର ବାସୀଙ୍କ ପାଇଁ କିଛି କରିବା ପାଇଁ କହୁଛି ନା କହୁନି? ନିଶ୍ଚିତ ଭାବରେ ଧାମନଗରରେ ଯେଉଁ ବିକାଶମୂଳକ କାମ ତାକୁ ଆଗକୁ ନେବା ପାଇଁ ବିକାଶର ସ୍ରୋତରେ ଧାମନଗର ସାମିଲ ହେବା ପାଇଁ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ଅବନ୍ତୀ ଦାସର ବିଜୟ ଆବଶ୍ୟକ। ବିଜୁ ଜନତା ଦଳର କିଛି ନେତା କର୍ମୀ ଯାଜପୁର ନେତାଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି କିଛି ନାହିଁ ସମସ୍ତେ ଆମେ ଗୋଟିଏ ଦଳର ବିଜୁ ପରିବାରର ଏଥିରେ ଅସନ୍ତୁଷ୍ଟ କେହି ହେବାର ସମ୍ଭାବନା ନାହିଁ। ଅମର ଶତପଥୀ ପ୍ରତିକ୍ରିୟା ରଖୁଥିଲେ। ଏବେ ବଡ଼ କଥା ହେଉଛି ଉପନିର୍ବାଚନର ସମୟ ପାଖେଇ ଆସୁଛି ପ୍ରଚାର ମଇଦାନରେ ସବୁ ଦଳର ନେତା କର୍ମୀ ବିଧାୟକ ମନ୍ତ୍ରୀ ଏବେ ଡେରା ପକାଇଛନ୍ତି। ତେବେ ବଡ଼ କଥା ହେଉଛି ଆଗକୁ କିଭଳି ଭାବରେ ଉପନିର୍ବାଚନକୁ କେଉଁ ଦଳ କେମିତି ସାମ୍ନା କରିବ କିଏ ବିଜୟର ମୁକୁଟ ପିନ୍ଧିବ ଏବଂ ଭୋଟ୍ କାହା ସପକ୍ଷରେ ଯିବ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ୍ ହେମନ୍ତ ସେଟ୍ଟିଙ୍କ ସହ ସନ୍ତୋଷ ଜେନା ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି ଓଡ଼ିଆଙ୍କ ରକ୍ତରେ ସାହିତ୍ୟ ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ କବିତା ପ୍ରବନ୍ଧ ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ସମୟ ସ୍ରୋତରେ ଭାସି ଚାଲିଯିବ କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖଦ ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ୍ ପ୍ରୋଗ୍ରାମ ସମୟ ଚକ୍ର।